ଆଜିର ଏହି ଭିଡ଼ିଓରେ ଚାଲାକର ସେଇ ନିୟମ କହିବାକୁ ଯାଉଛି, ଯାହା ତୁମ ଲାଇଫରେ ଆପ୍ଲାଏ କଲେ ଦୁନିଆର ଭିଡ଼ରୁ ଅଲଗା ହୋଇ ଏକ ନୂଆ ପରିଚୟ ସୃଷ୍ଟି କରିବେ। ଏହି 5 ରୁଲ୍ସ ତୁମକୁ ବୁଦ୍ଧିମାନ, ଚାଲାକ କରିବ। ଲୋକମାନେ ଆପଣଙ୍କର ଭାଲ୍ୟୁ କରିବେ ଓ ଆପଣଙ୍କୁ ସମ୍ମାନ ଦେବେ। ଏହି ସମସ୍ତ ରୁଲ୍ସ ଦ 48 ଲ ବୁକ୍ରୁ ଆସିଅଛି। ଏହି ରୁଲ୍ସ ବହୁତ ପାୱାରଫୁଲ୍ ଓ ଆପଣଙ୍କୁ ଏକ ପାୱାରଫୁଲ୍ ମଣିଷରେ ପରିବର୍ତ୍ତନ କରିବ। ତ ବେଶୀ କିଛି ଡେରି ନକରି ସିଧା ପଏଣ୍ଟକୁ ଆସିବା। ରୁଲ୍ ନମ୍ବର 1, ପ୍ରଥମ ନିୟମ କହେ, ନିଜର ଲକ୍ଷ୍ୟ ସବୁବେଳେ ନିଜ ଭିତରେ ହିଁ ସୀମିତ ରଖ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଏହା କେବଳ ନିଜ ଭିତରେ ହିଁ ସୀମିତ ରଖ। ଦୁନିଆରେ ଅଧିକାଂଶ ଲୋକ ଖୋଲା ବହି ଭଳି ହୋଇଥାନ୍ତି। ନିଜର ମନର କଥାକୁ ଓପନଲି କହିଦିଅନ୍ତି। ନିଜର ଗୋଲ୍ସ, ଇଣ୍ଟେନସନ୍, ଆଗକୁ କ'ଣ କରିଯାଉଛନ୍ତି ଅନ୍ୟ ଆଗରେ କହିଦିଅନ୍ତି। ଏଥିରେ ପ୍ରୋବ୍ଲେମ୍ ଇଏ ହେଉଛି କି ଯଦି ଆପଣଙ୍କର ଗୋଲ୍ସ ଓ କାମରେ ଫେଲ୍ ହେଇଯାଆନ୍ତି, ତେବେ ଯେଉଁ ଲୋକମାନଙ୍କ ଆଗରେ ନିଜର ସିକ୍ରେଟ୍ ରିଭିଲ୍ କରିଥିବେ, ସେହି ଲୋକମାନେ ଆପଣଙ୍କର ମଜାକ ଉଡ଼େଇବେ ଓ ତାଙ୍କ ଆଗରେ ତୁମର ଏକ ଇମେଜ୍ ଏମିତି କ୍ରିଏଟ୍ ହେବ ଯେ ଆପଣ କେବଳ କୁହନ୍ତି, ବାସ୍ତବରେ କିଛି କରନ୍ତିନି। ସେଥିପାଇଁ ଆପଣଙ୍କ କଥାକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ମିଷ୍ଟ୍ରିୟସ୍ ରୁହନ୍ତୁ, ଆପଣଙ୍କୁ କେହି ଯେମିତି ସହଜରେ ବୁଝି ନପାରିବ। ସେକେଣ୍ଡ ନିୟମ କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ଧନୁରୁ ବାହାରିଥିବା ତୀର, ବନ୍ଧୁକର ଗୁଳି ଓ ପାଟିରୁ ବାହାରି ଯାଇଥିବା କଥା କେବେ ଫେରି ଆସେ ନା। ବୁଦ୍ଧିମାନ ବ୍ୟକ୍ତି ସବୁବେଳେ କମ୍ କହେ ଓ ଆମର ସେକେଣ୍ଡ ନିୟମ ବି ସେଇଆ କହେ, ସବୁବେଳେ ଦରକାରଠୁ କମ୍ କୁହ। ଏହି ନିୟମ ଆମକୁ କହେ, ସବୁବେଳେ ଦରକାରଠୁ ବି କମ୍ କୁହ। ଯଦି ତୁମେ ଅଧିକ କୁହ, ତାହେଲେ ତୁମେ ଅନ୍ୟମାନଙ୍କ ପାଇଁ ସାଧାରଣ ଲାଗିବ। ଲୋକମାନଙ୍କୁ କେବେ ହେଲେ ନିଜର କଥାରେ ଇମ୍ପ୍ରେସ୍ କରନ୍ତୁନି, କାରଣ ଯେତେବେଳେ ଅଧିକ କହିବେ, ସେତେବେଳେ ତୁମ ପାଟିରୁ କିଛି ନା କିଛି ମୂର୍ଖତାପୂର୍ଣ୍ଣ କଥା ବାହାରି ପଡ଼ିବ। ଏହାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ ଜାଣିପାରିବା। ଥରେ ଗୋଟେ ଅପରାଧୀକୁ ଫାଶୀ ହେବାର ଥିଲା। ଯେତେବେଳେ ଫାଶୀ ଦେବାର ଟାଇମ୍ ହେଲା, ସେହି ସମୟରେ ଫାଶୀର ଦିଆଯାଉଥିବା ଦଉଡ଼ିଟି ଛିଣ୍ଡିଗଲା। ଆଉ ଏଇଟା ବହୁତ ରିୟର୍ କଣ୍ଡିସନ୍ ହୋଇଥାଏ ଓ ସେହି ସମୟର ମାନ୍ୟତାକୁ ନେଇ ତ ଫାଶୀ ଦିଆଯାଉଥିବା ବ୍ୟକ୍ତିର ମୃତ୍ୟୁଦଣ୍ଡକୁ କ୍ୟାନସଲ୍ କରାଯିବ। ଏସବୁ କଥା ମନ୍ତ୍ରୀ ଯାଇ ରାଜାକୁ କହିଲେ। ସେତେବେଳେ ରାଜାଙ୍କର ଜଣେ ଆଡ଼ଭାଇଜର ମନ୍ତ୍ରୀକୁ ପଚାରିଲେ, କ'ଣ ଅପରାଧୀଟି ଓହ୍ଲାଇଲା ବେଳେ କିଛି କହୁଥିଲା? ସିପାହୀମାନେ କହିଲେ, ହଁ, ସେ କହୁଥିଲା, ତୁମ ରାଜ୍ୟର ରାଜା ଗୋଟେ ଭଲ ରସି ତିଆରି କରିପାରୁନାହାନ୍ତି, ରାଜ୍ୟ କ'ଣ ଚଳାଉଥିବେ? ଏସବୁ ଶୁଣିକି ରାଜା କ୍ରୋଧିତ ହୋଇ ଅପରାଧୀ ପାଖକୁ ଗଲେ ଓ ନିଜ ହାତରେ ତାକୁ ମୃତ୍ୟୁଦଣ୍ଡ ଦେଲେ। ତାର ମୃତ୍ୟୁର ଗୋଟିଏ କାରଣ ହେଲା କି ସେ ବିନା କୌଣସି ରିଜନରେ। ଯେତେବେଳେ ଆପଣ ସାଇଲେଣ୍ଟ ରହିବେ, ତମକୁ କେହି ସହଜରେ ବୁଝିପାରିବେନି ଓ ଲୋକମାନେ ତୁମର ଇଜ୍ଜତ କରିବେ। ସ୍ମାର୍ଟ ଲୋକଙ୍କର ଗୋଟେ ଅଭ୍ୟାସ କି ଚୁପ୍ ରୁହନ୍ତି, କମ୍ କୁହନ୍ତି ଓ ଯେତେବେଳେ ବି କୁହନ୍ତି, ତାଙ୍କ କଥା ସମସ୍ତେ ଶୁଣନ୍ତି। ରୁଲ୍ ନମ୍ବର 3, ନିଜର ଇମେଜ୍, ସମ୍ମାନ ଓ ପ୍ରତିଷ୍ଠାକୁ ସବୁବେଳେ ପ୍ରୋଟେକ୍ଟ କର। ଆପଣଙ୍କର ଇମେଜ୍ ଉପରେ ବହୁତ କିଛି ନିର୍ଭର କରେ। ଏହା ଥରେ ତଳେ ପଡ଼ିଲେ ବାଟରେ ଯାଉଥିବା କୁକୁର ବି ତୁମକୁ କମେଣ୍ଟ କରିବ। ତୁମେ ଯେମିତି ନିଜର ଇମେଜ୍ ଅନ୍ୟ ଆଗରେ କ୍ରିଏଟ୍ କରିବେ, ସେମିତି ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ସେଥିପାଇଁ ନିଜର ଆତ୍ମସମ୍ମାନକୁ ତଳେ ପକାଇବାକୁ ଦିଅନ୍ତୁନି। ସବୁବେଳେ ଏହାର ରକ୍ଷା କରନ୍ତୁ ଓ ଲୋକମାନଙ୍କ ଆଗରେ ଏମିତି ଏକ ଇମେଜ୍ କ୍ରିଏଟ୍ କର କି ତୁମକୁ କଥା ଯେମିତି ମଜାକରେ ଉଡ଼ିବା ପୂର୍ବରୁ 10 ଥର ଭାବିବେ। ମନେ ରଖ, ଜୀବନରେ ଏମିତି ବି କିଛି କାମ କରନି ଯାହାଦ୍ୱାରା ତୁମ ଇମେଜ୍ ଖରାପ ହେବ। ତୁମର ଇମେଜ୍ ଏହି ଚାରୋଟି ଉପରେ ନିର୍ଭର କରେ। 1, ତୁମର ଡ୍ରେସିଂ ସେନ୍ସ। 2, ତୁମର କଥାବାର୍ତ୍ତା। 3, ତୁମ ପାଖରେ କେତେ ଟଙ୍କା ଅଛି। 4, ତୁମ କାମ ବା ତୁମ ପଦବୀ। ଏହି ଚାରୋଟି ଉପରେ କାମ କରନ୍ତୁ, ଦେଖିବେ ତୁମର ଇମେଜ୍ ନେକ୍ସଟ ଲେଭେଲକୁ ଯିବ। ତୁମର ଡ୍ରେସିଂ ସେନ୍ସ ସୁଧାରନ୍ତୁ, କାହିଁକି ନା ଏହା ହେଉଛି ମଣିଷର ପ୍ରଥମ ଫାଷ୍ଟ ଇମ୍ପ୍ରେସନ୍। ତୁମ ପାଖରେ ଯଦି ଟଙ୍କା ଅଛି, ସେତେବେଳେ ଲୋକ ପଚାରିବେ, ଆପଣ କେମିତି ଅଛନ୍ତି? ଭଲେ ଏହି ଟଙ୍କା ନେଇକି ତୁମେ ମଶାଣିକୁ ଯିବନି, କିନ୍ତୁ ଯେତେ ଦିନ ବଞ୍ଚିବ କୌଣସି ରାଜାଠୁ ବି କମ୍ ହେବନି। ଟଙ୍କା ଦ୍ୱାରା ତୁମେ ଖୁସି କିଣିପାରିବନି, କିନ୍ତୁ ଆଜିକାଲି ସମୟରେ ପ୍ରତିଟି ଖୁସି ପଛରେ ଟଙ୍କା ହିଁ ଅଛି। ସେଥିପାଇଁ ସବୁ ବେକାର କାମ ଛାଡ଼ି ଟଙ୍କା କେମିତି ଇନକମ୍ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜିକାଲିର ସମୟରେ ଗରିବର କୌଣସି ଭାଲ୍ୟୁ ନାହିଁ। ଏବେଠୁ ନିଜକୁ ସଜଡ଼ାନ୍ତୁ। ରୁଲ୍ ନମ୍ବର 4 କହିବା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, ଯେମିତି ଆଗକୁ ଆସୁଥିବା ଏମିତି ଭିଡ଼ିଓକୁ ମିସ୍ ନ କରିବେ। ନମ୍ବର 4, ସବୁବେଳେ ଅଧିକ ଆଭେଲେବୁଲ୍ ରୁହନ୍ତୁନି। ତୁମେ ଯଦି ଅଧିକ ଆଭେଲେବୁଲ୍ ରହିବ, ତୁମକୁ କେହି ସିରିୟସଲି ନେବେନି। ତୁମେ ଯେତେ ଅନ୍ୟଠୁ ଦରକାରଠୁ ଅଧିକ ସମୟ ଦେବେ, ଅଧିକ ଆଭେଲେବୁଲ୍ ରହିବେ, ସେତେ ତୁମର କେହି ଭାଲ୍ୟୁ ବୁଝିବେନି। ସେଥିପାଇଁ ନିଜର ଗୋଟେ ରେଷ୍ଟ୍ରିକ୍ସନ୍ ଜୋନ୍ ତିଆରି କର। ନିଜର ଆବସେନ୍ସର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବା ଦରକାର। ଦେଖିବ, ତୁମେ ଯେତେବେଳେ ଆବସେଣ୍ଟ ରହିବେ, ସେତେବେଳେ ଲୋକମାନେ ତୁମର ଭାଲ୍ୟୁ ବୁଝିପାରିବେ, ତୁମକୁ ଖୋଜିବେ। ତ ଏଠୁ ଆମେ କ'ଣ ଶିଖିବାକୁ ପାଉଛେ? ନିଜର ଭାଲ୍ୟୁ ବଢ଼ାଇବା ପାଇଁ ଅଲୱେଜ୍ ଆଭେଲେବୁଲ୍ ରୁହନ୍ତୁ। ଏହା ହେଉଛି ବହୁତ ପାୱାରଫୁଲ୍ ଟେକ୍ନିକ୍। ରୁଲ୍ ନମ୍ବର 5 ଏବଂ ଲାଷ୍ଟ, ପ୍ରଥମେ ନିଜେ ନିଜର ଭାଲ୍ୟୁ କର। ଠିକ୍ ଶୁଣିଲେ, ପ୍ରଥମେ ନିଜେ ନିଜକୁ ଭାଲ୍ୟୁ କର, ଦୁନିଆ ତୁମକୁ ଭାଲ୍ୟୁ ଦେବ। ପ୍ରଥମେ ନିଜକୁ ଭଲ ପାଅ, ନିଜକୁ ସମ୍ମାନ ଦିଅ, ତାପରେ ଯାଇକି ଦୁନିଆ ତୁମକୁ ଭଲ ପାଇବ ଓ ସମ୍ମାନ ଦେବ। ଏକୁଟିଆ ଥିଲେ ବି ନିଜକୁ କେବେ ଖରାପ କୁହନ୍ତୁନି। ଏହା କଲେ ତୁମେ ନିଜର ସେଲ୍ଫ କନଫିଡେନ୍ସ କମିଯିବ। ଆଉ କିଏ ତୁମକୁ ଖରାପ କହୁଛି, ଧ୍ୟାନ ଦିଅନ୍ତୁନି। ଆଇନ ଆଗରେ ଛିଡ଼ା ହୁଅ ଓ ନିଜକୁ ପଚାର, କ'ଣ ମୁଁ ଠିକ୍? ଯଦି ଠିକ୍, ଦୁନିଆ भाड़ में जाए। ନିଜକୁ କିଙ୍ଗ ଭାବ, ତାହା ମାନେ ଇଏ ନୁହେଁ କି ତୁମେ ଘମଣ୍ଡି ହେଇଯିବ। ତୁମେ ରାଜା ନହେଲେ ବି ନିଜକୁ ଅନ୍ୟଠୁ କମ୍ ଭାବନି। ରାଜା ଭଳି ଉଚ୍ଚ ମାନସିକତା ରଖ, ଜୀବନରେ ବହୁତ ଆଗକୁ ଯିବ। ଆଉ ଛୋଟ ଚିନ୍ତା କଲେ ତୁମର ଅବନତି ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। I Hope video ଯଦି କିଛି ଶିଖିବାକୁ ପାଇଥିବେ, ଭିଡ଼ିଓକୁ ଲାଇକ୍ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ। ଜୟ ଜଗନ୍ନାଥ।